ସତ୍ୟବାଦୀରେ ସତ କହିଲେ ଟାଙ୍ଗିଆ ଚୋଟ। ଅକ୍ଟୋବର 14 ତାରିଖ ପୁରୀ ସାକ୍ଷୀ ଗୋପାଳର କବିର ଭୋଇଙ୍କୁ ଭେଟିଥିଲା ବିଜେପି। ଅକ୍ଟୋବର 15 ତାରିଖ ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ସରପଞ୍ଚଙ୍କୁ ହେଲା ମରଣାନ୍ତକ ଆକ୍ରମଣ। ଜୀବନ ସହ ସଂଗ୍ରାମ କରୁଛନ୍ତି ସରପଞ୍ଚ ହରିହର ନନ୍ଦ। ପୁରା ଘଟଣାକୁ ନେଇ ପିପିଲି ଅଞ୍ଚଳରେ ତେଜିଲା ଜନ ଆକ୍ରୋଶ। ସ୍ଥାନୀୟ ବିଧାୟକ ଉମା ସାମନ୍ତରାୟଙ୍କ ଗିରଫ ଦାବି କଲା ବିଜେପି। ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ସତ୍ୟବାଦୀ ଥାନା ଘେରାଉ କରିଛନ୍ତି ଅଞ୍ଚଳବାସୀ। ବିଜେପିର ସଙ୍ଗୀନାର ଗରିବଙ୍କୁ ସହାୟତା କଲେ ଶାସକ ଦଳ ପକ୍ଷରୁ ହେଉଛି ଆକ୍ରମଣ। ସରକାରଙ୍କ ଅପାରଗତା ପଦାରେ ପଡିଯିବାରୁ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ବିଜେଡି ବିଧାୟକ ଏଭଳି ଆକ୍ରମଣ କରାଇଛନ୍ତି। ସେଥିପାଇଁ ବିଧାୟକ ଉମା ସାମନ୍ତରାୟଙ୍କ ଗିରଫ ଦାବି କରିଛି ବିଜେପି। ଯୋଉ ମାଟି ଏକ ସ୍ୱାଭିମାନ ମାଟି, ଏଠି କେବେ ବି ରାଜନୀତିକୁ ନେଇକି କେବେ ହିଂସା ହେଇନି, କୌଣସି ପଞ୍ଚାୟତରେ ହେଇନି। କିନ୍ତୁ ଆଜି ଯୋଉ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଷଡ଼ଯନ୍ତ୍ରରେ ଆଜି ଯେଉଁମାନେ କୁନାନନ୍ଦ କୁନା ଭାଇନାଙ୍କୁ ଆକ୍ରମଣ କରିଛନ୍ତି, ସେମାନେ ଗିରଫ ହେବା ତ ଦୂର କଥା, ସେ କଥା ଛାଡ଼ନ୍ତୁ। ଆମେ ସ୍ୱତନ୍ତ୍ର ଭାବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ତରଫରୁ ଏ ଷଡ଼ଯନ୍ତ୍ରକାରୀ ଉମାକାନ୍ତ ସାମନ୍ତରାୟଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଅସୁବିଧା ଏହା ଯେ ପ୍ରଥମରୁ ଆମେ ଯେତେବେଳେ ଯାଇକରି ପହଞ୍ଚିଲୁ କବୀର ଭୋଇଙ୍କ ଘରଠି, ବିଜେପିର ପ୍ରତିନିଧି ଦଳ ସବୁ ଆସିଥିଲେ ରାଜ୍ୟରୁ, ସେମାନେ ଯେତେବେଳେ ଯାଇକି ପହଞ୍ଚିଲେ ପ୍ରାୟ ଆପାତତଃ ପ୍ରାୟ ହଜାର ହଜାର ଲୋକ ସେଠି ଏକତ୍ରିତ ହୋଇଥିଲେ। ଏ କଥାକୁ ସେମାନେ ଗ୍ରହଣ କରିପାରିନଥିଲେ ଯେ ପଞ୍ଚାୟତରେ ବିଜେପି ବାଲା କାହିଁକି ସେଠି ଯାଇକରି ପଶିକିରି ସେଠି ଏସବୁ କାର୍ଯ୍ୟ ବୁଝାସୁଝା କଲେ, ସେଇଟା ଗୋଟେ ତାଙ୍କର ଆକ୍ରୋଶର ଶିକାର ହୋଇଥିଲା, ଯାହାଫଳରେ କି ସେମାନେ ସରପଞ୍ଚକୁ ଆକ୍ରୋଶର ଶିକାର କରିକି ତାଙ୍କୁ ହାଣିଛନ୍ତି। ସରକାରୀ ଅବହେଳାରୁ ସାକ୍ଷୀ ଗୋପାଳର କବିର ଭୋଇ ନିଜ ସ୍ତ୍ରୀଙ୍କୁ 90 କିଲୋମିଟର ଧରି ଟ୍ରଲିରେ ବୋହି ଚିକିତ୍ସା ପାଇଁ କଟକ ଆସିଥିଲେ। ଦୁର୍ଭାଗ୍ୟକୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ଯାହାକି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ଏହାପରେ କବିରଙ୍କ ପରିବାରକୁ ଭେଟିଥିଲା ବିଜେପି ଟିମ୍। ସରକାରୀ ବ୍ୟବସ୍ଥାର ଅସଲ ଚେହେରା ପଦାରେ ପଡିବା ପରେ ପ୍ରତିହିଂସା ପରାୟଣ ହୋଇ ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚଙ୍କ ପରିବାର। ଆଗରୁ କିଛି ଶତ୍ରୁତା ନଥିଲା, ସେମାନେ ଷଡ଼ଯନ୍ତ୍ର କରି ମୋ ସ୍ୱାମୀଙ୍କୁ ମନମାନଙ୍କ ଆକ୍ରମଣ କରିଛନ୍ତି, ତେଣୁ ମୁଁ ଏଠି ତାହାରେ ଫସିଛି। ମୋ ସ୍ୱାମୀ ଆଉ ତୁରନ୍ତ ବିଧାୟକ ଉମା ସାମନ୍ତରାୟ ସରପଞ୍ଚଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୁକ୍ତ ରବି ରଥକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ। ସେପଟେ ଭୁବନେଶ୍ୱରରେ ଗୁରୁତର ଅବସ୍ଥାରେ ସରପଞ୍ଚଙ୍କର ଚାଲିଛି ଚିକିତ୍ସା। ସରପଞ୍ଚଙ୍କୁ ଆକ୍ରମଣ ପରେ ଦାସ ବିଦ୍ୟାଧରପୁର ଅଞ୍ଚଳରେ ଚାପା ଉତ୍ତେଜନା, ଭୟଭୀତ ଅବସ୍ଥାରେ ସରପଞ୍ଚଙ୍କ ପରିବାର ଓ ଗ୍ରାମବାସୀ। ଏବେ ପ୍ରଶ୍ନ ଉଠୁଛି, ଏହା ଶାସକ ଦଳର ଅରାଜକତା ନୁହେଁ କି? କବିର ଭୋଇଙ୍କ ଭଳି ଗରିବଙ୍କୁ ସହାୟତାର ହାତ ବଢାଇବା କଣ ଭୁଲ? ସହାୟତା ବଦଳରେ ସତ ଲୁଚାଇବାକୁ କାହିଁକି ପ୍ରୟାସ କରୁଛନ୍ତି ସରକାର? ପୁରୀ ସତ୍ୟବାଦୀରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।